ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତାରେ ତ୍ରିବିଧ ଆହାର ସମ୍ପର୍କରେ କୁହାଯାଇଛି, ସାତ୍ତ୍ୱିକ, ରାଜସିକ, ତାମସିକ। ଯିଏ ଯେଉଁ ପ୍ରକୃତିର ଲୋକ ତାକୁ ସେଇ ପ୍ରକୃତିର ଆହାର ପ୍ରାୟ ଭଲ ଲାଗିଥାଏ। ଯଦି କୌଣସି ଲୋକ କୌଣସି ପ୍ରକାର ଆହାରକୁ ଅଭ୍ୟାସ ବି କରେ, ତା'ର ସେଇ ପ୍ରକାର ପ୍ରକୃତି ମଧ୍ୟ ଆସିଯାଇଥାଏ। ଆମେ ତାକୁ ଜାଣିବା ପାଇଁ, ବୁଝିବା ପାଇଁ ପ୍ରଯତ୍ନ କରିବା। ମୁଁ ସେଇ ଶ୍ଲୋକର ଅର୍ଥକୁ ତୁମମାନଙ୍କୁ ବୁଝାଉଛି। ତାକୁ ତୁମେ ଯଦି ଜାଣିବ ତାହେଲେ ତୁମର ପ୍ରକୃତିକୁ ନିର୍ମଳ କରିବାରେ ସାତ୍ତ୍ୱିକତାକୁ ତୁମେ ପ୍ରାଧାନ୍ୟ ଦେବ, ମନୁଷ୍ୟ ଜୀବନକୁ ତୁମେ ଧନ୍ୟ କରିପାରିବ। କାହିଁକି ରାଜସିକ ଏବଂ ତାମସିକତା ଆସୁରିକ ପ୍ରବୃତ୍ତି ବଢ଼ାଏ, ସାତ୍ତ୍ୱିକତା ଦୈବୀ ପ୍ରକୃତିକି ବିକଶିତ କରିଥାଏ। ଏଣୁ ମନୁଷ୍ୟ ଜୀବନରେ ସାତ୍ତ୍ୱିକତାକୁ ପ୍ରାଧାନ୍ୟ ଦେବା, ରାଜସିକତା ଏବଂ ତାମସିକତାକୁ ନ୍ୟୁନତାରେ ରଖିବା ଦ୍ୱାରା ଆତ୍ମକଲ୍ୟାଣ ସହ ବିଶ୍ୱ କଲ୍ୟାଣ ଆମେ କରିପାରିବା। ସେଇ ତ୍ରିବିଧ ଖାଦ୍ୟ ଆୟୁ ସତ୍ତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଧନା। ଆୟୁ, ଆୟୁଷ, ସତ୍ତ୍ୱ ମାନେ ମନ ବା ବୁଦ୍ଧି, ମାନସିକ ଶକ୍ତି, ଆୟୁ ସତ୍ତ୍ୱ ବଳାରୋଗ୍ୟ, ବଳ ଏବଂ ଆରୋଗ୍ୟ, ସୁଖ ଆଉ ପ୍ରୀତିକି ଯାହା ବିବର୍ଧନ କରେ, ବଢ଼ାଏ। ରସ୍ୟା ରସଯୁକ୍ତ, ସ୍ନିଗ୍ଧା ତୈଳାକ୍ତ ବା ଘୃତଯୁକ୍ତ, ଯେଉଁଥିରେ ସ୍ନେହସାର ରହିଛି। ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାର ସାତ୍ତ୍ୱିକ ପ୍ରିୟା, ଏବଂ ହୃଦୟା ଯେ ରୁଚିକର, ସ୍ଥିରା ଯେ ଯାହାର ବଳ ଦୀର୍ଘ ସମୟ ପର୍ଯ୍ୟନ୍ତ ଶରୀର ମନରେ ରହେ, ଶୀଘ୍ର ସେ ବଳ କ୍ଷୟ ହୁଏନି, ସେଇ ପ୍ରକାର ଖାଦ୍ୟ ଆହାର। ହୃଦୟା ରୁଚିକର ଏବଂ ହୃଦୟ ପାଇଁ ବି ହିତକର, ଏହିଭଳି ଖାଦ୍ୟ ସାତ୍ତ୍ୱିକ ଲୋକଙ୍କର ପ୍ରିୟ ହୋଇଥାଏ। ଏହି ପ୍ରକାର ଖାଦ୍ୟ ଯେଉଁମାନେ ଅଭ୍ୟାସ କରନ୍ତି ସେମାନଙ୍କର ସାତ୍ତ୍ୱିକତା ଆସେ, ଏବଂ ଯେଉଁମାନେ ୟାକୁ ସ୍ୱତଃ ଭଲ ପାଆନ୍ତି, ଜାଣିବାକୁ ପଡ଼ିବ ସେମାନେ ସାତ୍ତ୍ୱିକ ପ୍ରକୃତିର ଲୋକ ଅଟନ୍ତି। କଟୁ ଅମ୍ଳ ଲବଣ ଅତି ଉଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ। କଟୁ ଅତ୍ୟନ୍ତ ରାଗ, ଅମ୍ଳ ଅତ୍ୟନ୍ତ ଅମ୍ଳ, ଲବଣ ଅତ୍ୟନ୍ତ ଅମ୍ଳ ଲବଣ। କଟୁ ଅମ୍ଳ ଲବଣ ତୀକ୍ଷ୍ଣ, ତୀକ୍ଷ୍ଣ ମାନେ ଉତ୍ତେଜକ ପଦାର୍ଥ ଖାଦ୍ୟ ପାନୀୟ। ରୁକ୍ଷ ବିଦାହୀନ, ରୁକ୍ଷ ମାନେ ଶୁଷ୍କ ଶୁଖିଲା, ସ୍ନେହ ସାର ପୃଷ୍ଟିସାର ବର୍ଜିତ। ରୁକ୍ଷ ବିଦାହୀନ, ବିଦାହୀନ ମାନେ ଯାହା ଛାତି ଜଳାପୋଡ଼ା କରାଏ, ଏସିଡ଼ିଟି କରାଏ, ଅଜୀର୍ଣ୍ଣ କରାଏ, ସହଜରେ ଜୀର୍ଣ୍ଣ ହୁଏ ନାହିଁ, ଗରିଷ୍ଠ ଖାଦ୍ୟ ବିଦାହୀନ। ଏଇଭଳି ଖାଦ୍ୟ ରାଜସିକ ଲୋକଙ୍କର ପ୍ରିୟ ହୋଇଥାଏ, ଯାହା ଦୁଃଖ ଶୋକାମୟ ପ୍ରଦା, ଦୁଃଖ ଶୋକ ଏବଂ ଆମେ ମାନେ ରୋଗପ୍ରଦ ଅଟେ। ଏଗୁଡ଼ାକ ସେବନ କରିବା ଦ୍ୱାରା ଦୁଃଖ ଶୋକ ଏବଂ ରୋଗର ପ୍ରାଦୁର୍ଭାବ ହୋଇଥାନ୍ତି। ସେଥିରେ ସିଏ ଆକ୍ରାନ୍ତ ହୋଇ ନିଜକୁ ନିଜର ସ୍ୱାସ୍ଥ୍ୟକୁ ନଷ୍ଟ କରିଥାନ୍ତି। ସେଇଭଳି ଲୋକ ରାଜସିକ ଲୋକଙ୍କୁ ଏହା ଭଲ ଲାଗେ। ପ୍ରାୟ ଆମେ ଏଥିରୁ ଜାଣିପାରିବା ସେ ରାଜସିକ ଲୋକ। ଯଦି କୌଣସି ଲୋକ ଏହାକୁ ଅଭ୍ୟାସ କରେ ତା'ର ରାଜସିକତା ବଢ଼େ, ଦୁଃଖ ଶୋକ ରୋଗ ମଧ୍ୟ ସିଏ ଶିକାର ହୋଇଥାଏ। ତୃତୀୟ ହେଲା ଜାତ ଜାମಂ ଗତରସಂ ପୋତି ପରିଶୁତಂ ଚତ୍। ଜାତ ଜାମಂ ମାନେ ଯାହା ରାନ୍ଧିବା ପରେ 3 ଘଣ୍ଟା ବିତି ଯାଇଛି, ବାସି ମାନେ ଜାତ ଜାମಂ, ଜାମ ମାନେ ଗୋଟେ ପ୍ରହର, ଗୋଟେ ପ୍ରହର ବିତିଗଲାଣି, ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଆମେ ଗରମ କରି ଖାଇବା ଉଚିତ ନୁହଁ, ତା ଦ୍ୱାରା ବହୁତ ଗୁଡ଼ା ରୋଗ ହୁଏ। ଖାଦ୍ୟକୁ ରାନ୍ଧିବା, ଥଣ୍ଡା ହେଇଗଲା ପରେ ପୁଣି ଗରମ କରି ଖାଇବା, ଏଇଭଳି ଅଭ୍ୟାସ ସହାୟତା ଭଲ ନୁହଁ। ଜାତ ଜାମ ମାନେ ଉଷ୍ମ ଅବସ୍ଥାରେ ତାକୁ ନେବା। ଯଦି 3 ଘଣ୍ଟା ବିତିଗଲା ସେ ଜାତ ଜାମ ହେଲା। ଜାତ ଜାମ ଗତ ରସମ, ଯାହାର ରସ ବାହାର କରାହେଇଛି, ଧର ନଡ଼ିଆର ରସ ବାହାର କରିକିରି ତାର ଖଦାରେ ଖଜା ତିଆରି କରାହେଇଛି, ଇତ୍ୟାଦି ଇତ୍ୟାଦି। ଅନ୍ୟର କୌଣସି ଫଳ ମୂଳର ତା ରସ ବାହାର କରିକି, ଗତ ରସମ ମାନେ ରସ ବାହାରି ଯାଇଛି। ଜାତ ଜାମଂ ଗତ ରସମ ପୋତି ମାନେ ପୋଚକା, ପଚିଯାଇଛି, ଦୁର୍ଗନ୍ଧିତ ହୋଇଯାଇଛି ପୋତି। ପରିଶୁତମ, ପରିଶୁତ ମାନେ ବାସି, ଯତ୍ ଯାହା। ଉଚ୍ଛିଷ୍ଟମ ଅପି ଚାମେଧ୍ୟମ, ଉଚ୍ଛିଷ୍ଟ ମାନେ ଯାହା ଅଇଁଠା, ଅନ୍ୟର ଅଇଁଠା। ଅନେକ ଲୋକଙ୍କର ସ୍ନେହ ପାଇଁ ଅଇଁଠା ସେବନ କରନ୍ତି, କିନ୍ତୁ ଅଇଁଠା ସେବନ ଶାସ୍ତ୍ରରେ ନିଷେଧ କରାଯାଇଛି। ତା ଦ୍ୱାରା ଇନଫେକ୍ସନ୍, ବହୁତ ଗୁଡ଼ାଏ ରୋଗ ହେବାର ସମ୍ଭାବନା ଅଛି, ତେଣୁ ତାକୁ ଶାସ୍ତ୍ରରେ ଆମର ନିଷିଦ୍ଧ ଅଛି ଉଚ୍ଛିଷ୍ଟମ। ଏବଂ ଅମେଧ୍ୟମ, ଅମେଧ୍ୟ ମାନେ ଯାହା ଭକ୍ଷଣ ଯୋଗ୍ୟ ନୁହଁ, ଅଭକ୍ଷ୍ୟ, ଯାହା ପାଇଁ ଯେଉଁ ଖାଦ୍ୟ ଖାଇବା ଉଚିତ ନୁହଁ, ଖାଇବା ଦ୍ୱାରା ତା'ର ଅନିଷ୍ଟ ହେବ, ସେଇଭଳି ଖାଦ୍ୟକୁ ଅମେଧ୍ୟ କହନ୍ତି। ଅଖାଦ୍ୟ ବା ଅଭକ୍ଷ୍ୟ ଭକ୍ଷଣ କରିବା, ଏଗୁଡ଼ାକ ତାମସିକ ଲୋକଙ୍କର ପ୍ରିୟ ହୋଇଥାଏ। ଏହି ଖାଦ୍ୟ ଯେଉଁମାନଙ୍କର ଅଭ୍ୟାସ ରହିଛି ସେମାନଙ୍କ ତାମସିକତା ବଢ଼େ, ବା ଏହି ଖାଦ୍ୟ ପ୍ରତି ଯେଉଁମାନଙ୍କର ରୁଚି ଆସୁଛି ସେହି ସମୟରେ ତମଗୁଣ ତାମସିକତା ତାଙ୍କର ଅଛି ବୋଲି ଆମେ ଜାଣିବା, ବା ଏହି ଖାଦ୍ୟକୁ ଯଦି ଅଭ୍ୟାସ କରିବା ତାମସିକତା ଗୁଣକୁ ବୃଦ୍ଧି କରିବା। ମନୁଷ୍ୟ ଜୀବନରେ ସତ୍ୱଗୁଣ ଏକ ନମ୍ବରରେ ରହିକି ଅନ୍ୟ ଦୁଇଟି ଗୁଣ ତାଠାରୁ କମ୍ ରହିବାକୁ ପଡ଼ିବ, ଯାହାଦ୍ୱାରା ବିବେକ ଜାଗ୍ରତ ହେବ, ଆତ୍ମଜ୍ଞାନ ଆସିପାରିବ। ଇହଲୌକିକ ପାରଲୌକିକ କଲ୍ୟାଣ ପାଇଁ ଆମେ ଆମ ସ୍ୱାସ୍ଥ୍ୟକୁ ଲାଭ କରିପାରିବା ଏବଂ ମନୁଷ୍ୟ ଜୀବନକୁ ଆମେ ସାର୍ଥକ କରିପାରିବା। ଅନ୍ୟ ଦୁଇ ପ୍ରକାର ଖାଦ୍ୟ ବିଭିନ୍ନ ପ୍ରକାର ରୋଗ, ଶୋକ, ଅନର୍ଥର କାରଣ ହୋଇଥାଏ, ତେଣୁ ତାକୁ ଯେତେ ଦୂର ପାରିବା ମନୁଷ୍ୟ ତାକୁ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟକୁ ଆଦର କରିବା ଉଚିତ। ଏହି ଶ୍ଲୋକଟାକୁ ଆମେ ପଢ଼ିବା, ତୁମେ ସମସ୍ତେ ମନ ଧ୍ୟାନ ଦେଇ ଶୁଣ। ୟାକୁ ବାରମ୍ବାର ଉଚ୍ଚାରଣ କଲେ ତୁମ ଭିତରେ ଏହି ପ୍ରେରଣା ଆସିବ ସାତ୍ତ୍ୱିକତା ପ୍ରତି, ବା ଏହି ତ୍ରିବେଦ ଆହାରର ସମ୍ପର୍କରେ ତୁମେ ଅନ୍ୟକୁ ବି ଜ୍ଞାନ ଦେଇପାରିବ। ଆୟୁ ସତ୍ତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାରା ସାତ୍ତ୍ୱିକ ପ୍ରିୟା।